ଶ୍ରୀକୃଷ୍ଣ ଚୈତନ୍ୟ ମିଶନ ଖନ୍ତାପଡ଼ା ବା ଶ୍ରୀ ରାଧାମାଧବ ମନ୍ଦିର ଖନ୍ତାପଡ଼ା। ମୁଁ କାଲି ମଙ୍ଗଳବାର ରାତିରେ ସେଇ ମନ୍ଦିରକୁ ବୁଲିବାକୁ ଯାଇଥିଲି ଆଉ ସେଠାରେ ଜନ୍ମାଷ୍ଟମୀ ଉପଲକ୍ଷେ ବିଭିନ୍ନ କାର୍ଯ୍ୟକ୍ରମ ହେଉଥିଲା। ଗତକାଲି ଝୁଲଣ ଯାତ୍ରା ଅବସରରେ ଠାକୁରଙ୍କର ବିଭିନ୍ନ ନୀତି ହେଉଥିଲା। ମୋତେ ସେ ପରିବେଶ ବହୁତ ଭଲ ଲାଗିଲା। ମୁଁ ବହୁତ ସମୟ ସେଟା ବୁଲିଲି ଓ ଭକ୍ତମାନଙ୍କ ସହିତ ମଧ୍ୟ ଶ୍ରୀକୃଷ୍ଣ କଥାମୃତରେ ହଜି ଯାଇଥିଲି। ତାପରେ ମୁଁ ଯାଇ ସେ ମଠର ଯେ ବାବା ବା ଗୁରୁ ଅଛନ୍ତି ତାଙ୍କ ପାଖରେ ଆଶୀର୍ବାଦ ଭିକ୍ଷା କଲି। ସେ ତାଙ୍କ ପାଖରେ ମୋତେ ବସେଇ ବିଭିନ୍ନ ମନ୍ଦିର ବାବଦରେ ଆଲୋଚନା କଲେ। ତାପରେ ମୋତେ ଗୋଟେ ନିମନ୍ତ୍ରଣ କାର୍ଡ଼ ଦେଲେ, ଜନ୍ମାଷ୍ଟମୀକୁ ଯିବା ପାଇଁ ନିମନ୍ତ୍ରଣ କଲେ। ରାତିରେ ବିଭିନ୍ନ ପ୍ରୋଗ୍ରାମ୍ ହୁଏ, ତେଣୁକରି ଆପଣ ସପରିବାର ଏଠାକୁ ଆସିବା ପାଇଁ ମୋତେ ସେ ନିମନ୍ତ୍ରଣ କଲେ। ମୋତେ ତ ମନ୍ଦିର ପରିବେଶ ବହୁତ ଭଲ ଲାଗିଲା, ଯାହାକି 300 ବର୍ଷର ଏହି ମନ୍ଦିର ଏଠି ପ୍ରତିଷ୍ଠା କରାଯାଇଛି। ଆଉ ଆପଣଙ୍କୁ ମଧ୍ୟ ନିଶ୍ଚିତ ଏହି ମନ୍ଦିର ଭଲ ଲାଗିବ। ଯଦି ଆପଣ ବାଲେଶ୍ୱର ଜିଲ୍ଲା ଆସୁଛନ୍ତି, ବାଲେଶ୍ୱର ପୂର୍ବରୁ 17 କିଲୋମିଟର ପଛରେ ପଡ଼ିବ ଖନ୍ତାପଡ଼ା। ଜାତୀୟ ରାଜପଥ 16 ଏ ଖନ୍ତାପଡ଼ାରୁ ଗାଁକୁ ଗଲେ ପଡ଼ିବ ଏ ଗୌଡ଼ିଆ ମଠ ବା ଶ୍ରୀ ରାଧାମାଧବ ମନ୍ଦିର। ଏହି ମନ୍ଦିରର ପରିବେଶ ବହୁତ ଭଲ। ବହୁତ ଦେବାଦେବୀଙ୍କ ଚିତ୍ର ହୋଇଛି, ବିଭିନ୍ନ ଆର୍ଟ କରାଯାଇଛି। 300 ବର୍ଷ ତଳେ କେମିତି କ'ଣ ସବୁ ହେଇଥିଲା ତା ଦେଖିପାରିବେ, ଆନନ୍ଦିତ ଲାଗିବ। ଯଦି ମୋ ଭିଡ଼ିଓଟିକୁ ଆପଣଙ୍କୁ ଭଲ ଲାଗିଛି ତାହେଲେ ମୋତେ ଗୋଟେ ସେୟାର କରିବେ, ଲାଇକ୍ କରିବେ ଆଉ ସବସ୍କ୍ରାଇବ୍ କରିବେ ଆଉ ସର୍ବୋପରି କମେଣ୍ଟରେ ମୋତେ କେମିତି ଲାଗିଲା ଜଣାଇବେ। ରହିଲି, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।